ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ସାଂସଦ ପ୍ରତିନିଧି ବା ଏମ୍ପି ନୋମିନି ଭାବେ ମନୋନୀତ ହୋଇଛନ୍ତି ମାନସ କୁମାର ସାହୁ। ଆଜି ତରଭା ଏନ୍ଏସିକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଟେଟେଙ୍କୁ ସାକ୍ଷାତ କରି ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ପତ୍ର ପ୍ରଦାନ କରିଥିଲେ। ଏନ୍ଏସିରେ ବସବାସ କରୁଥିବା ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ କରିବା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଗୁରୁତ୍ୱର ସହ ଧ୍ୟାନ ଦେବା, କାଉନସିଲ ମାସିକ ବୈଠକରେ ପ୍ରତିନିଧିଙ୍କୁ ନିୟମ ମୁତାବକ ଜଣାଇବା ଆଦି ବିଷୟରେ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଜି ନିର୍ବାହୀ ଅଧିକାରୀଙ୍କୁ ଭେଟିବା ସମୟରେ ମାନସ କୁମାର ସାହୁଙ୍କ ସହ ସୁବର୍ଣ୍ଣପୁର ବିଜେପି ଜିଲ୍ଲା ଉପସଭାପତି ରାମନାରାୟଣ ବେଜ, ପୂର୍ବତନ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ମହଲା, ଅଭିଜିତ ପାଣ୍ଡେ, କଲ୍ୟାଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।